ଜୟ ଜଗନ୍ନାଥ, welcome back to my channel। ଦେଖନ୍ତୁ, ଗୋଟା ପୋଟଳ ଭଜା କେତେ ଟେଷ୍ଟି ଆଉ କେତେ ୟମି ଦେଖାଯାଉଛି। ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ବହୁତ ସୁନ୍ଦର, କରିବାକୁ ସହଜ। ମୁଁ ପୋଟଳକୁ ଦୁଇ ସାଇଡ଼୍ କାଟିକି ପ୍ରେସର୍ କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଇଛି। ଆପଣ ଚାହିଁଲେ କଡ଼େଇରେ ସିଝେଇ ପାରିବେ। କିଏ କିଏ ବିନା ସିଝେଇକି ବି ପୋଟଳ, ଗୋଟା ପୋଟଳ ଭାଜୁଛନ୍ତି। ମୁଁ ଜଲ୍ଦି ହେବା ପାଇଁ ଗୋଟେ ସିଟି ଦେଇଦେଇଛି। ବେଶୀ ସିଝେଇବେନି, ଭଲ ଲାଗିବନି। ତାପରେ ତାକୁ ଥଣ୍ଡା କରି ଦେଖନ୍ତୁ, ଛୁରୀରେ ମୁଁ ତାକୁ କାଟି ଦେଇଛି, ତା ଭିତରୁ ଯେମିତି ତା'ର ମଞ୍ଜି ଗୁଡ଼ାକ ଆମେ ବାହାର କରିପାରିବା। ଥଣ୍ଡା ହେଲା ପରେ ଆମେ ତା'ର ମଞ୍ଜି ଗୁଡ଼ାକ ବାହାର କରିଦେଲେ, ଦେଖନ୍ତୁ, ସ୍ପୁନ୍ରେ ଆପଣ ବାହାର କରିଦେବେ ମଞ୍ଜି ଗୁଡ଼ିକ। ତା ଭିତରେ ଆମେ ଷ୍ଟଫିଂ କରିପାରିବା। ପୁର ଦେବା ପାଇଁକା ଆମେ କ'ଣ କରିବା, ଆସନ୍ତୁ ଦେଖିବା। ବାଦାମ କିଛି, ରସୁଣ ଆଉ ଲଙ୍କା, ତାକୁ ଆମେ ମଷ୍ଟାର୍ଡ଼ ଅଏଲ୍କୁ, ସୋରିଷ ତେଲକୁ ଗରମ କରିକି ଭଲସେ ତାକୁ ଭାଜି ନେବା। ତାକୁ ଆମେ ଏମିତି ଦରଦରା କରିକି ଛେଚି ନେବା। ବେଶୀ ପେଷ୍ଟ କରିବେନି, ଟେଷ୍ଟ କମିଯିବ ତା'ର। ତାପରେ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଟିକେ ଲୁଣ ଆଉ ଲଙ୍କା ପକାଇକି ଆମେ କ'ଣ କରିବା, ତାକୁ ଟିକେ ଭାଜି ନେବା। ତା'ର କଞ୍ଚା ଅଂଶଟା ଯେମିତି ଆଉ ଆମକୁ ଟେଷ୍ଟ କଲେ ଲାଗିବନି। ଦେଖନ୍ତୁ, ତା ସହିତ ଯେଉଁ ଛେଚିକି ରଖିଥିଲି, ତାକୁ ପକାଇ ଦେଇଛି। କଞ୍ଚା ପିଆଜ କାଟିକି ଛୋଟ ଛୋଟ କରିକି, ତାପରେ ମଞ୍ଜି, ତାକୁ ସବୁ ମିଶିକି ଭଲସେ ମିକ୍ସ କରିଦେଇକି, ଲୁଣ ଦେଇକି ତାକୁ ମୁଁ ଷ୍ଟଫିଂ କରିଦେଲି ପୋଟଳ ଭିତରେ। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇପାରିବେ, କିନ୍ତୁ ଆମ ଘରେ କାହାକୁ ଭଲ ଲାଗେନି ସେସବୁ ମସଲା ଗୁଣ୍ଡ। ସିମ୍ପଲ୍ ସା ବନେଇଛୁ ଆମେ। ଦେଖନ୍ତୁ, ଷ୍ଟଫିଂ କରିସାରିଲା ପରେ ମଷ୍ଟାର୍ଡ଼ ଅଏଲ୍କୁ ଭଲସେ ଗରମ କରିଦେବେ। ଟିକେ ଜିରା ଦେଇକି, ଜିରା ହେଇଗଲା ପରେ ଷ୍ଟଫିଂ କରି ରଖିଥିବା ପୋଟଳ ଗୁଡ଼ିକ ଆମେ ତାକୁ ଓଲଟେଇ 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 ଓଲଟେଇକି ଭଲସେ ସିମ୍ରେ ଭାଜି ନେବା। ସିମ୍ରେ ଭାଜି ନେଲେ ସେ ଆଉ କଞ୍ଚା ଲାଗିବନି, ଭିତର ବି ହେଇଯିବ। ଦେଖନ୍ତୁ, ହେଇଗଲା ଏଥର ଆମର ପୁରଦିଆ ପୋଟଳ ଭଜା। ଆପଣ ନିହାତି ଏହାକୁ ଘରେ ଟ୍ରାଏ କରିବେ। ମଜାଦାର ପୋଟଳ ଗୋଟା ପୁରଦିଆ ଭଜା କେମିତି ଲାଗିଲା, କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ।